ଅୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚାଲରେ ପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲା ଜଳ ବିଭାଜିକା ଓ ମୃତ୍ତିକା ସଂରକ୍ଷଣ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଲକ୍ଷ୍ମୀଧର ଜେନା। ନଗଦ 2,20,000 ଟଙ୍କା ସହ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସର ଆଉ 2 ଟିମ୍ ତାଙ୍କ ଭୁବନେଶ୍ୱରସ୍ଥିତ ଘରୁ ଆଉ କିଛି ନଗଦ ଟଙ୍କା ଜବତ କରିଛନ୍ତି। ଏହି ଟଙ୍କା ନେଇ ଲକ୍ଷ୍ମୀଧର ଜେନା ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ଭିଜିଲାନ୍ସ ପକ୍ଷରୁ ଅଧିକ ଖୋଳତାଡ଼ ଜାରି ରହିଛି। ଆୟ ବହିର୍ଭୂତ ଟଙ୍କା ଥିବା ନେଇ ସୂଚନା ପାଇବା ପରେ ଭିଜିଲାନ୍ସ ଟିମ୍ ଜାଲ ବିଛାଇ ସଠିକ୍ ସମୟକୁ ଅପେକ୍ଷା କରିଥିଲା। ସୋମବାର ଅପରାହ୍ନ ପ୍ରାୟ 3 ଲକ୍ଷ୍ମୀଧର ଜେନା ନବରଙ୍ଗପୁରସ୍ଥିତ କାର୍ଯ୍ୟାଳୟରୁ ମାଝିଗୁଡ଼ା ଡିମ୍ କଲୋନୀରେ ଥିବା ଭଡ଼ାଘରକୁ ଯିବା ସମୟରେ ଭିଜିଲାନ୍ସ ଟିମ୍ ଅତର୍କିତ ଚଢ଼ାଉ କରିଥିଲା। ତାଙ୍କ ପାଖରେ ଥିବା 2,20,000 ଟଙ୍କା ଜବତ କରିଥିଲା, କିନ୍ତୁ ଟଙ୍କା ନେଇ କୌଣସି ସ୍ପଷ୍ଟ ସୂଚନା ନ ମିଳିବାରୁ ଭିଜିଲାନ୍ସ ଟିମ୍ ଭଡ଼ାଘରେ ଚଢ଼ାଉ କରି ଆହୁରି 1,00,000 ଟଙ୍କା ପାଇଥିଲା। ସେହିଭଳି ଭିଜିଲାନ୍ସର ଅନ୍ୟ ଗୋଟିଏ ଟିମ୍ ଭୁବନେଶ୍ୱର ତମାଣ୍ଡୋ ନିକଟସ୍ଥ ବିଜିପୁରରେ ଥିବା 2 କୋଠାରେ ଚଢ଼ାଉ କରିଥିଲା, ସେଠାରୁ 3,50,000 ଟଙ୍କା ମିଳିଥିଲା। ଅନ୍ୟପଟେ ଲକ୍ଷ୍ମୀଧର ଜେନାଙ୍କ ପୁରୀ ଜିଲ୍ଲା ବାଲୁଖଣ୍ଡ ନିକଟସ୍ଥ ସିଙ୍ଗାରୀ ବଗିଚାସ୍ଥିତ ପୈତୃକ ଘରେ ବି ଚଢ଼ାଉ ହୋଇଥିବା ସୂଚନା ମିଳିଛି। ପ୍ରାଥମିକ ତଦନ୍ତରୁ ପୁରୀ, ଖୋର୍ଦ୍ଧା ଓ ଭୁବନେଶ୍ୱରରେ ତାଙ୍କର 9 ପ୍ଲଟ୍ ରହିଥିବା ଜଣାପଡ଼ିଛି। ତଦନ୍ତ ସରିବା ପରେ ସବିଶେଷ ତଥ୍ୟ ପ୍ରଦାନ କରାଯିବ ବୋଲି ନବରଙ୍ଗପୁର ଭିଜିଲାନ୍ସ ଭାରପ୍ରାପ୍ତ DSP କଳାବତୀ ବାଗ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ମାଲକାନଗିରି DSP SK ବିଶ୍ୱାଳ, ନବରଙ୍ଗପୁର ଭାରପ୍ରାପ୍ତ DSP କଳାବତୀ ବାଗ, ଇନ୍ସପେକ୍ଟର ଅନୁଭା ଦାସ, ଷ୍ଟେନୋ ଜି ସୂର୍ଯ୍ୟପ୍ରକାଶ, କନଷ୍ଟେବଲ ଟୋନି ସାହୁ ପ୍ରମୁଖ ସାମିଲ ଥିଲେ। ନବରଙ୍ଗପୁର ବିରୋଚିତ ମହାଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।